ଆମେ ଆସି ପହଞ୍ଚି ଯାଇଛୁ ଅଶୋକା ବିରିୟାନୀରେ, ଯେଉଁଟାକି ରାୟପୁରରେ ଅଛି। ମ୍ୟାଗ୍ନେଟୋ ମଲ୍ ଆଉ ଡିମାର୍ଟ ଜଷ୍ଟ ଟିକେ ଆଗକୁ ଅଛି। ଆମେ ଆସି ପହଞ୍ଚିଛୁ ସନ୍ଧ୍ୟା 7:30 ସମୟରେ ରାତି ଭୋଜନ କରିବା ପାଇଁ। ତା ଭିତରେ ପଶୁ ପଶୁ ଏମିତି ଗୋଟେ ମେନୁ ଚାର୍ଟ କଣ ମରା ହେଇଥିଲା। ମେନୁ ବୁକ୍ ବି ଦେଉଛନ୍ତି, କିନ୍ତୁ ଆମେ ଆଗରୁ ଡିସାଇଡ଼୍ କରିକି ହିଁ ଆସିଥିଲୁ ଏଠିକାର ଅଥେଣ୍ଟିକ୍ ମଟକା ମଟନ୍ ବିରିୟାନୀ ଖାଇବା ପାଇଁକି, ଯାହାର ପ୍ରାଇସ୍ ଥିଲା 450 ଟଙ୍କା। ଆମେ ଗୋଟେ ମଟକା ମଗାଇଦେଲୁ ଆଉ ତା ସହିତ ଏକ୍ସଟ୍ରାରେ ସ୍ୱାମୀ ମଗାଇଦେଲେ ତାଙ୍କ ପାଇଁ ଚିକେନ୍ ଆଉ ନାନ୍ ମଗାଇଦେଲେ, ଯେଉଁଟାକି କିଛି ଆବଶ୍ୟକ ନାହିଁ। କିଛି ସମୟ ଅପେକ୍ଷା ପରେ ଆମର ମଟକା ହାଣ୍ଡି ଆସିକି ଆମ ପାଖରେ ପହଞ୍ଚିଗଲା। ଆଉ ତା ଦେହରେ ଯଦି ଆପଣ ଗୋଟେ ମଟକା ମଗାଉଛନ୍ତି କିମ୍ବା ଗୋଟେ ଫୁଲ୍ ବିରିୟାନୀ ମଗାଉଛନ୍ତି, ତେବେ ଆରାମସେ ଦୁଇ ଜଣଙ୍କୁ ହେଇଯିବ। ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତା ଭିତରେ ହିଁ ଥିଲା ବୋନଲେସ୍ ମଟନ୍। ମଟନ୍ରେ ବୋନ୍ ନଥିଲା, କିନ୍ତୁ ମଟନ୍ଟା ବହୁତ ବଢ଼ିଆ ସେ ସିଝିଥିଲା। ଆଉ ଯେମିତି ବି ଦେଖାଯାଉଛି, ତା'ର ଟେଷ୍ଟଟା ବି ଭଲ ଥିଲା। ଆପଣ ଏକ୍ସଟ୍ରା କିଛି ମଗାଇବା ଦରକାର ନାହିଁ, କାହିଁକିନା ଆମେ ଯେଉଁ ଏକ୍ସଟ୍ରା ଜିନିଷଟା ମଗାଇଥିଲୁ, ତାକୁ ଜବରଦସ୍ତି ପଛରେ ତାଙ୍କୁ ଖାଇବାକୁ ପଡ଼ିଲା। ମଟକା ବିରିୟାନୀ ସହିତ ଗୋଟେ ବାଉଲ୍ ଆସିଯାଉଛି ଦହି ଆଉ ଗୋଟେ ବାଉଲ୍ ଆସିଯାଉଛି ଗ୍ରେଭି। ଆଉ ଚଳିବ, ବହୁତ ଭଲ ଥିଲା। ଆଉ ସେ ଖାସ୍ କରି ମୋତେ ତା'ର ମଟନ୍ଟା ବହୁତ ଭଲ ଲାଗିଲା, କାହିଁକିନା ମଟନ୍ଟା ବହୁତ ସିଝିକି, ବଢ଼ିଆ ସେ ସିଝିକି ଥିଲା। ବୋନଲେସ୍ ଥିଲା ଆଉ ବଢ଼ିଆ ସେ ସିଝିକି ଥିଲା। ବିରିୟାନୀ ଚାଉଳଟା ପୁରା ଖିଲା ଖିଲା ହେଇକି ଥିଲା। ଘର ଛଡ଼ା ବାହାରେ ଖାଇଲେ ସେମିତିରେ ଲାଜ ଲାଗେ, ଆଉ ତା ଦେହରେ ଯଦି ମୁହଁରେ କ୍ୟାମେରା ପଡ଼ିବ, ମଣିଷ ଖାଇବ କେମିତି? ଏତିକି ବୁଦ୍ଧି ମୋ ସ୍ୱାମୀଙ୍କ ପାଖରେ ନାହିଁ। ଛାଡ଼ନ୍ତୁ, ଲାଷ୍ଟକୁ କ'ଣ ଲେମ୍ବୁ ଗରମ ପାଣି ଦେଲେ। ମୁଁ ଭାବିଲି ପିଇକି ହଜମ କରିବା ପାଇଁକି, କିନ୍ତୁ ସେଇଟା ଆକ୍ଚୁଆଲି ଥିଲା ହାତକୁ ସଫା କରିବା ପାଇଁକି। ଆଉ ସାଙ୍ଗମାନେ, ଆଶା କରୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.